ଶେଖ ମୁବାରକ କ'ଣ ଅସୁବିଧା ହେଇଛି? ଗଭର୍ଣ୍ଣମେଣ୍ଟ ଅଦିନିଆ ବାତ୍ୟା ପାଇଁ ଡିକ୍ଲାର କରିଥିଲା, ଆମକୁ କହିଲେ ତୁମେ ଫର୍ମ ପକାଅ, ଆମେ ଯାଇକି ଫର୍ମ ତହସିଲ ଅଫିସରେ ଫର୍ମ ପକାଇଲୁ, ଅଦିନିଆ ବାତ୍ୟା ପାଇଁ ଫର୍ମ ପକାଇଲୁ, ଏପର୍ଯ୍ୟନ୍ତ ଆମକୁ ପଇସା ମିଳିନି। ଆଉ ଆମେ ତହସିଲଦାର କଲାବେଳେ ତହସିଲଦାର କହୁଛି ଆମେ ପଠାଇ ଦେଉଛୁ ଏକ୍ସିସ୍ ବ୍ୟାଙ୍କ ମ୍ୟାନେଜର ପାଖକୁ, ତୁମେ ଦେଖା କର। ଏକ୍ସିସ୍ ବ୍ୟାଙ୍କ ମ୍ୟାନେଜର ପାଖକୁ ଦେଖା କଲୁ, ଏକ୍ସିସ୍ ବ୍ୟାଙ୍କ ମ୍ୟାନେଜର କହୁଛନ୍ତି ହଁ ତୁମର ଏତେ ଗୁଡ଼ା ଫାଇଲ୍ ଅଛି, ଆମେ କ'ଣ ଦେଖିବୁ, ତୁମେ ନାଁ ଟିପେ ଦେଇକି ଯାଅ। ନାଁ ଟିପେ ଦେଇକି ଗଲା ପରେ 15 ଦିନ ହେଲାଣି ଆମର ପଇସା ଆସୁନି, ଅଦିନିଆ ବାତ୍ୟା ପାଇଁ ପଇସା ଆସୁନି, ଆମେ ଚାଷୀମାନେ କ୍ଷୟକ୍ଷତି ହେଇଛନ୍ତି, ହଇରାଣ ହେଉଛନ୍ତି। ଜିଲ୍ଲାପାଳ ଗଲେ ଠିକ୍ ଅଛି, ହପ୍ତା ସପ୍ତାହ ପରେ ତୁମ ପଇସା ପାଇଯିବ, ଗଣ୍ଡଗୋଳ ହେଇଛି, ଏକ୍ସିସ୍ ବ୍ୟାଙ୍କ ପଠାଉନାହାନ୍ତି, ତୁମେ ଠିକ୍ ସପ୍ତାହ ଭିତରେ ମୁଁ ବୁଝୁଛି ତୁମେ ପାଇଯିବ। ଆଜି ଦେଖିବେ ପ୍ରାୟ 100ଟି ପାଖାପାଖି ଗ୍ରିଭାନ୍ସ ଆସିଲା, କିଛି ବ୍ୟକ୍ତିଗତ ଥିଲା, କିଛି ସାମୂହିକ ଥିଲା। ବିଶେଷ କରିକି ପ୍ରଧାନମନ୍ତ୍ରୀ ଆବାସ ଘର ବା BPJY ଘର ଏବଂ ପାଣି ରାସନ କାର୍ଡ଼ ଭତ୍ତା ରିଲେଟେଡ଼ ଥିଲା। ଯେଉଁଟା ତୁରନ୍ତ ଆମ ପାଖରେ ଭ୍ୟାକେନ୍ସି ଥିଲା ଆମେ ତାକୁ ସମାଧାନ କଲୁ, ଏବଂ ଯେଉଁଟା ବି ଲୋକମାନେ ଅଭିଯୋଗ କଲେ ତାକୁ ଆମେ ଡାଟା ବେସ୍ରେ ରଖିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆମର ଆଜ୍ ପର୍ ରୁଲ୍ ଏବଂ ଏଲିଜିବିଲିଟି ଦେଖିକି ଆମେ ତାକୁ ସମାଧାନ କରିବୁ।